ଓଡ଼ିଶା ଆନହାର୍ଡ଼କୁ ସ୍ୱାଗତ। ଗ୍ରାମାଞ୍ଚଳରେ ଯଦି ଗୁହାଳ ନାହିଁ, ଗୁହାଳ ପ୍ରୋଜେକ୍ଟ କ'ଣ ପାଇଁ, ଆସନ୍ତୁ ଶୁଣିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି। ସିଦ୍ଧେଶ୍ୱର ନାୟକ, ଗାଁରେ 100+ ଘର ଅଛୁ। ଛେଲି, ମେଣ୍ଢା, ଗାଈ, ବାଛୁରୀ ସମସ୍ତଙ୍କ ଘରେ ଅଛି, କିନ୍ତୁ ଗୁହାଳ ଘର ଲୋକ ପାଇନାହାନ୍ତି। ମୋର ବି ଗାଈ ଅଛି, କିନ୍ତୁ ଗୁହାଳ ନାହିଁ। ମୁଁ ବାହାରେ ହଳ ପଟ ବାନ୍ଧି ବର୍ଷା ଦିନରେ ବହୁତ ହଇରାଣ ହରକତ ହେଉଥିଲି। ମୋ ରହିବା ଘରରେ ମୁଁ ଗାଈ ନେଇକିରି ବାନ୍ଧୁଛି। ମୁଁ ସଭାରେ ବି କହିଛୁ, ପଞ୍ଚାୟତରେ କହିଛୁ, ବ୍ଲକର ଅନ୍ୟାନ୍ୟ ପଞ୍ଚାୟତରେ ତ ସବୁ ଗୁହାଳ ଘର ହୋଇସାରିଲାଣି। ଆମ ବାନ୍ଦାପଡ଼ା ପଞ୍ଚାୟତରେ, ବିଶେଷ କରି ଆମ ଗାଁ ବାଟିମୁଣ୍ଡାରେ ଆପଣ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ। କାହାର ଯଦି ଗୋଟେ ଗୁହାଳ ଘର ଥିବ, ଆପଣମାନେ ମୋତେ କହିବେ। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନ୍ହା।